ଅଲ୍ ଆଇସ୍ ଫର୍ ରାଫା। ଦୁନିଆ ସାରା ଟ୍ରେଣ୍ଡ ହେଉଛି। ଇଭେନ୍ ଆମର ଇଣ୍ଡିଆରେ ବି ବହୁତ ବଲିଉଡ ଷ୍ଟାର୍ସ ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ଅଲ୍ ଆଇସ୍ ଫର୍ ରଫା ବିଷୟରେ ଷ୍ଟୋରି ଲଗେଇବାର ଆପଣ ଦେଖିପାରୁଥିବେ। କିନ୍ତୁ ଆପଣମାନଙ୍କ ମଝିରୁ ବହୁତ ଲୋକ ଜାଣିନାହାନ୍ତି ଏଇ ଅଲ୍ ଆଇସ୍ ଫର୍ ରଫା ବେଲେ କ'ଣ ଆଉ କାହିଁକି ଏତେ ଟ୍ରେଣ୍ଡ ହେଉଛି। ତ ଚାଲନ୍ତୁ, ଆଜି ଆମେ ଜାଣିବା ଏଇ ଅଲ୍ ଆଇସ୍ ଫର୍ ରଫା ବେଲେ କ'ଣ ଆଉ କାହିଁକି ଏଇଟା ଏତେ ଟ୍ରେଣ୍ଡ ହେଉଛି। ଆପଣ ତ ଜାଣିଥିବେ ଗାଜା ଆଉ ଇସ୍ରାଏଲର ଯୁଦ୍ଧ ବିଷୟରେ, ଯୋଉଟାକି ବହୁତ ଦିନ ହେଲା ଚାଲି ଆସିଛି। ତ ଏବେ କ'ଣ ହେଲା ବେଲେ, ଇସ୍ରାଏଲର ଆର୍ମି ଏବେ ରଫାରେ ଯୋଉ ହମାଜର ଠିକଣା ଗୁଡ଼ାକ ଅଛି, ସେଇଟାକୁ ଖତମ କରିବାକୁ ଲାଗିଛି। କିନ୍ତୁ ଆପଣ ଏଇ ଗୋଟେ କଥା ଜାଣିବାର ଅଛି, ହାମାଜ ଆଉ ଗାଜାର ଯୁଦ୍ଧ ଗତ ବର୍ଷଠୁ ଚାଲି ଆସୁଛି। ତ କ'ଣ ହେଇଥିଲା ବେଲେ, ଗାଜାରେ ସବୁଠାରୁ ଅଧିକ ପପୁଲେସନ ରହୁଥିଲେ, ଆଖାପାଖି 14 ଲକ୍ଷ ଲୋକ। କିନ୍ତୁ ଯେବେ ଇସ୍ରାଏଲ ଆଟାକ୍ କରିବା ଷ୍ଟାର୍ଟ କରିଲା, ଗାଜାର ଲୋକମାନେ, ମାନେ ସେଇଠର ସିଭିଲିୟନ୍ସ, ତାଙ୍କ ପ୍ରାଣ ବଞ୍ଚେଇବା ପାଇଁ ରଫାକୁ ଆସିକରି ରହିବାକୁ ଲାଗିଲେ। ଆଖାପାଖି ରଫାରେ 10 ଲକ୍ଷ ଲୋକ ସେଲ୍ଟର ନେଇଥିଲେ। କିନ୍ତୁ ଇସ୍ରାଏଲର ଆର୍ମି ଚାହୁଁଛନ୍ତି କି ରଫାରେ ଯୋଉ ହାମାଜର ଠିକଣା ଗୁଡ଼ାକ ଅଛି, ସେଇ ଯାକକୁ ବି ହଟେଇବାର ଜରୁରୀ। କିନ୍ତୁ ମୁଁ ଆପଣଙ୍କୁ ଆଗେ କହିଲା ଭଳିଆ, ସେଇଠି 10 ଲକ୍ଷରୁ ଅଧିକ ସିଭିଲିୟନ୍ସ ଅଛନ୍ତି ଆଉ ସେଇଠି ଆଟାକ୍ କରିଲେ ବହୁତ ସିଭିଲିୟନ୍ସଙ୍କର ପ୍ରାଣ ପଳେଇବ। ତ ଏଇ ଘଟଣା ମଝିରେ ଏଇ ଯୋଉ ସ୍ଲୋଗାନ ଅଛି, ସ୍ଲୋଗାନ କହିପାର ଆପଣ, ନହେଲେ କ୍ୟାମ୍ପେନ୍ କହିପାର, ଅଲ୍ ଆଇସ୍ ଅନ୍ ରଫା ଯୋଉ ସ୍ଲୋଗାନ ଅଛି, ବାହାରକୁ ଆସିଲା ଆଉ ଲୋକମାନେ ଏହାକୁ ସେୟାର କରିବାକୁ ଲାଗିଲେ। କିନ୍ତୁ ଏଇ ସ୍ଲୋଗାନ ଏବର ନାହିଁ, ଏଇଟା ଫେବୃଆରୀ ମାସର। ଆକ୍ଚୁଆଲିରେ କ'ଣ ହେଇଥିଲା ବେଲେ, ଫେବୃଆରୀ ମାସରେ ବେଞ୍ଜାମିନ ନେତାନ୍ୟାହୁ, ଯିଏକି ଇସ୍ରାଏଲର ପ୍ରାଇମ ମିନିଷ୍ଟର, ତାଙ୍କେ ଡିସାଇଡ୍ କରିଲେ କି ଯୋଉ ରଫାରେ ହମାଜର ଠିକଣା ଗୁଡାକ ଅଛି, ସେହା ସବୁକୁ ଖତମ କରିବେ। କିନ୍ତୁ ମୁଁ ଆପଣଙ୍କୁ କହିଲା ଭଳିଆ, ସେଇଠି 10 ଲକ୍ଷରୁ ବି ଅଧିକ ସିଭିଲିୟନ୍ସ ଅଛନ୍ତି। ତ ନେତାନ୍ୟାହୁ ଡିସାଇଡ୍ କରିଲେ କି ସେମାନଙ୍କୁ ଇଭାକ୍ୟୁଏସନ କରାଯାଉ, ଯାହାଦ୍ୱାରା ଆମେ ଆଟାକ୍ କରିଲେ ସେମାନଙ୍କୁ କିଛି ହବନି ଆଉ ଆମେ ହମାସକୁ ପୁରା ଫିନିଶ କରିପାରିବୁ। ତ ଯେତେବେଳେ ଏଇଟା ସବୁ ହଉଥିଲା, ସେତେବେଳେ ନେତାନ୍ୟାହୁ ଏଇ ଡିସିଜନ ନେବାର କିଛି ଦିନ ପରେ Director of World Health Organization Office of Occupied Palestinian Territories, ଯାହାର ନାଁ ପେପରକନ୍, ତାଙ୍କ ତରଫରୁ ଗୋଟେ କମେଣ୍ଟ ଆସିଲା କି ଅଲ୍ ଆଇସ୍ ଅନ୍ ରାଫା। ମାନେ ଦୁନିଆରେ ଯୋଉ ଲୋକମାନେ ଏଇ ଯୁଦ୍ଧକୁ ଦେଖୁଛନ୍ତି, ସେମାନଙ୍କୁ ଏଇ ଯୁଦ୍ଧକୁ ଇଗ୍ନୋର କରିବାର ନାହିଁ। ମାନେ ତାଙ୍କେ କହିବାକୁ ଚାହୁଁଛନ୍ତି କି ଯୋଉ ଇସ୍ରାଏଲ ଆଟାକ୍ କରୁଛି, ତାଇଁରେ ବହୁତ ସିଭିଲିୟନ୍ସର ପ୍ରାଣ ପଳେଇବ, ମାସୁମ ଲୋକ ବହୁତ ମରିବେ କହି ଏଇ ଷ୍ଟେଟମେଣ୍ଟକୁ ତାଙ୍କେ ଦେଇଥିଲେ, ଅଲ୍ ଆଇସ୍ ଫର୍ ରାଫା। ତ ଏବେ ଆପଣ ଭାବୁଥିବେ, ଇସ୍ରାଏଲ ଆର୍ମି କାହିଁକି ଏମିତି କରୁଛି ଆଉ ଏ ସ୍ଲୋଗାନ ଅଲ୍ ଆଇସ୍ ଅନ୍ ରାଫା ଏବେ କାହିଁକି ଟ୍ରେଣ୍ଡ ହଉଛି? ତ କାହିଁକି ବେଲେ, ରିସେଣ୍ଟଲି ଆପଣ ନ୍ୟୁଜ୍ ଦେଖିଥିବେ କି ହାମାସ ଇସ୍ରାଏଲର ଗୋଟେ ଇମ୍ପୋର୍ଟାଣ୍ଟ ସିଟି ଟେଲ୍ ଆବିବ ଉପରେ ସଡନ୍ ଆଟାକ୍ କରିଦେଲେ, ଯାହାଦ୍ୱାରା ଇସ୍ରାଏଲ ବି ହାମାସର ପୁରା ଠିକଣା ମିଟେଇବା ପାଇଁ ରଫା ଉପରେ ଆଟାକ୍ କରିଦେଲେ, ଯାହାଦ୍ୱାରା ବହୁତ ସିଭିଲିୟନ୍ସର ପ୍ରାଣ ପଳେଇଲା, ଯାହାକୁ ନିଜେ ନେତାନ୍ୟାହୁ ସ୍ୱୀକାର କରିଲେ ଆଉ କହିଲେ କି ଯେମିତି ସିଭିଲିୟନ୍ସଙ୍କର ମୃତ୍ୟୁ ହେଇଛି, ବହୁତ ହି ଟ୍ରାଜେଡିକ୍ ଆକ୍ସିଡେଣ୍ଟ ଥିଲା। କିନ୍ତୁ ତାଙ୍କେ ଏମିତି କହିବା ପରେ ବି ରାଫା ଉପରେ ଆଟାକ୍ ରହିଲାନି। କଣ୍ଟିନ୍ୟୁଅସଲି ରାଫା ଉପରେ ଆଟାକ୍ ହଉଥିଲା, ଯାହାଦ୍ୱାରା ଆହୁରି ବହୁତ ସିଭିଲିୟନ୍ସଙ୍କର ପ୍ରାଣ ପଳେଇଲା, ଯାହାଦ୍ୱାରା ଦୁନିଆର ଲୋକମାନେ ଭାବୁଛନ୍ତି କି ଇସ୍ରାଏଲ ଏମିତି କରିବାଟା ଭୁଲ। ଆପଣ ହାମାଜ ଉପରେ ଆଟାକ୍ କରନ୍ତୁ, କିନ୍ତୁ ସିଭିଲିୟନ୍ସକୁ ମାରନ୍ତୁନି କହି ଏ ଅଲ୍ ଆଇସ୍ ଅନ୍ ରଫାକୁ ସେୟାର କରୁଛନ୍ତି। ତ ଏବେ ଆପଣ ବୁଝିପାରିଲେ କି ଏଇ ଅଲ୍ ଆଇସ୍ ଅନ୍ ରଫା କାହିଁକି ଟ୍ରେଣ୍ଡ ହଉଛି ଆଉ ଏଇ ଅଲ୍ ଆଇସ୍ ଅନ୍ ରଫାର ମତଲବ କ'ଣ। କିନ୍ତୁ ଯିବା ଆଗରୁ ଆହୁରି ଗୋଟେ କଥା, ଏବେ ହାମାଜ ବି କହୁଛି ଆମେ ଇସ୍ରାଏଲକୁ ପୁରା ବର୍ବାଦ କରିଦେବୁ। ତ ଏବେ ଏଇ ଯୁଦ୍ଧ ଆହୁରି ଇଣ୍ଟେନ୍ସ ହେବାକୁ ଯାଉଛି। ଏହା ଦ୍ୱାରା ଇସ୍ରାଏଲ ଆଉ ଗାଜାର ଲକ୍ଷ ଲକ୍ଷ ଛୋଟ ପିଲା, ମହିଳା ଆଉ ସାମାନ୍ୟ ମଣିଷଙ୍କ ପ୍ରାଣ ଯାଇପାରେ। ଭିଡ଼ିଓ ଯଦି ପସନ୍ଦ ଆସିଲା ତ ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ହିନ୍ଦ।